ମୁଁ ସୁଭାଷ ଚନ୍ଦ୍ର ସାହୁ ରୋଶନ ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘର ମହାସଚିବ। ଆପଣମାନେ ଜାଣନ୍ତି କଳାକାରମାନେ ଜଣେ ଜଣେ ସମାଜ ସଂସ୍କାରକ। ସେମାନେ ସମାଜକୁ ସୁନ୍ଦର ସୃଷ୍ଟି ଭାବରେ ଗଢ଼ି ତୋଳିବାରେ ବିଶେଷ ସହାୟତା କରନ୍ତି। ଏଇଥିପାଇଁ ସେମାନେ ଅଙ୍ଗୀକାରବଦ୍ଧ। ଏଭଳି ମହାରହ ବୃତ୍ତିକୁ ଚିନ୍ତା କରି ଆନ୍ତର୍ଜାତୀୟ ସ୍ତରରେ ମାର୍ଚ୍ଚ 27 ତାରିଖକୁ ବିଶ୍ୱ ନାଟ୍ୟ ଦିବସ ରୂପେ ଘୋଷଣା କରାଯାଇଛି ଏବଂ ପାଳିତ ହୋଇ ଆସୁଛି। ଏ ପବିତ୍ର ବିଶ୍ୱ ନାଟ୍ୟ ଦିବସ ଅବସରରେ ଯେଉଁ କଳାକାରମାନେ ସମାଜର କଲ୍ୟାଣ ନିମନ୍ତେ ଅଙ୍ଗୀକାରବଦ୍ଧ, ସେମାନଙ୍କୁ ଭଗବାନ ଆହୁରି ଅଧିକ ଶକ୍ତି ପ୍ରଦାନ କରନ୍ତୁ। ସେମାନେ ଜଗତ କଲ୍ୟାଣକାମୀ ହେଇ ଉଠନ୍ତୁ ଏବଂ ସମସ୍ତ କଳାକାର ଭାଇ ଭଉଣୀମାନଙ୍କୁ ମୁଁ ଏ ଅବସରରେ ଶୁଭେଚ୍ଛା ଏବଂ ଶୁଭ କାମନା ଜ୍ଞାପନ କରୁଛି। ଧନ୍ୟବାଦ, ନମସ୍କାର।